ଆରେ ଶୁଣ, ଦିନେ ଗୋଟିଏ ଋଷି ଜଙ୍ଗଲ ରାସ୍ତାରେ ତାର ଆଶ୍ରମକୁ ଯାଉଥିଲା। ରାସ୍ତା କଡ଼ରେ ଏକ ମୋଟା ଛୁଆଟି ଛିଡ଼ା ହୋଇଛି। ବାବାଜୀ କହିଲା, ଏଠାରେ କ'ଣ କରୁଛ? ଛୁଆଟି କହିଲା, ମୋ ମା ବାପା ନାହାନ୍ତି, ମୁଁ ଗଙ୍ଗା କିନାରେ ରୁହେ। ବାବାଜୀ କହିଲା, ତେବେ ମୋ ସହିତ ଆଶ୍ରମକୁ ଚାଲ, ମୁଁ ଆଶ୍ରମରେ ଏକା ରହେ, ମୋତେ ଆନନ୍ଦ ଲାଗିବ। ଛୁଆଟି କହିଲା, ମୁଁ ଆପଣଙ୍କ ଆଶ୍ରମକୁ ଆସିବି, କିନ୍ତୁ ଆଗ ମୋ ଶରୀର ଦେଖନ୍ତୁ ବାବାଜୀ। ବାବାଜୀ କହିଲା, ତୁ ମୋତେ କହିବାକୁ କ'ଣ ଚାହୁଁଛୁ? ତୋର ନାମ କ'ଣ? ଛୁଆଟି କହିଲା, ମୋ ନାମ ଅଢ଼େୟା। ବାବାଜୀ କହିଲା, ଅଢ଼େୟା, ଏମିତି ନାମ ଏହି ପ୍ରଦେଶରେ ମିଳେ ନାହିଁ। ଛୁଆଟି କହିଲା, ନାମରେ ପ୍ରଦେଶର କିଛି ମାନେ ନାହିଁ। ଏହି ବୟସରେ ମୁଁ ଏକାଥରକୁ 2 କିଲୋ ରୁଟି ଖାଏ ଏବଂ ତା ସହିତ ଶାଗ, ଭାଜି, ଡାଲି, ଚାଉଳ, ମିଠା ସବୁ ଭିନ୍ନ ଭିନ୍ନ ଭାବରେ ଖାଏ। ଏହି ପାଇଁ ଲୋକେ ମୋତେ ଅଢ଼େୟା କୁହନ୍ତି। ବାବାଜୀ କହିଲା, ଆମ ଗୋଦାମ ପୁରା ଭର ଅଛି, ତୁ ଯେତେ ଖାଇବାକୁ ଚାହାଁ ଖାଇବୁ। ମୁଁ ତୋ ନାମକୁ ମଧ୍ୟ ପସନ୍ଦ କଲି, ଚାଲ ଚାଲ ଆମ ଆଶ୍ରମକୁ। ଛୁଆଟି କହିଲା, ଆପଣ ଯେତେ କହିବେ ମୁଁ ତଥ୍ୟାନୁସାରେ କାମ କରିବି ଭାବିଛି ବାବାଜୀ, କିନ୍ତୁ ଖାଦ୍ୟ ଦେବାରେ କୌଣସି କମି ନ ହେବ। 2 କିଲୋ ରୁଟି ତ ଲାଗିବ, ଏହା ଆବଶ୍ୟକ। ଯଦି ଖୁରାକ ବଢ଼ିଗଲା ତେବେ କିଛି କହିବି ନାହିଁ। ବାବାଜୀ କହିଲା, ଭଲ, ତୁ ଯେତେ ଖାଇବାକୁ ଚାହାଁ ଖା। ଏଇ ଆଶ୍ରମ ଆମର, ଏଠାରେ ତୁ ଯେତେ ଚାହାଁ ଖାଇପାରିବ, କିନ୍ତୁ ଆମ ଆଶ୍ରମର ଗୋଟିଏ ନିୟମ ଅଛି, ଏକାଦଶୀ ଦିନ ଉପବାସ କରାଯାଏ। ଛୁଆଟି କହିଲା, ଉପବାସରେ କ'ଣ କରିବାକୁ ହୁଏ? ବାବାଜୀ କହିଲା, ସେଦିନ ଆଶ୍ରମରେ ଚୁଲି ଜଳିବ ନାହିଁ, ଖାଦ୍ୟ ପ୍ରସ୍ତୁତି ହେବ ନାହିଁ, ତୁମେ ଭୋକରେ ରହିବ। ଛୁଆଟି କହିଲା, ସେ ମାସରେ କେତେ ଥର ଆସେ? ବାବାଜୀ କହିଲା, 2 ଥର, ପୂର୍ଣ୍ଣିମାରେ ଏବଂ ଅମାବାସ୍ୟାରେ। ଛୁଆଟି କହିଲା, ତେବେ 2 ଦିନ ଭୋକରେ ରହିବାକୁ ପଡ଼ିବ। ହଁ। ନମୋ ନାରାୟଣ, ମୁଁ ଚାଲିବି। କାହିଁକି? ନାଇଁ ବାବାଜୀ, ମୋତେ ଏକାଦଶୀର ଉପବାସ ପସନ୍ଦ ନୁହଁ। ଋଷି କହିଲେ, ଆରେ ହଉ, ଠିକ୍ ଅଛି, ତୁ ବାହାରେ ରୋଷେଇ କରି ଖାଇପାରିବୁ, ଆଉ ସବୁ ଖାଇବା ସଜ ନେଇଯିବୁ, କିନ୍ତୁ ଗୋଟିଏ କଥା ମନରେ ରଖିବୁ, ଖାଇବା ପୂର୍ବରୁ ଭଗବାନଙ୍କୁ ପ୍ରଥମେ ଡାକିବ। ଛୁଆଟି ପଚାରିଲା, ବାବାଜୀ, ଭଗବାନ କ'ଣ ସତରେ ଆସିବେ? ଋଷି କହିଲେ, ନାହିଁ ରେ, ଭଗବାନ କ'ଣ ଡାକିଲେ ଆସନ୍ତି। ପ୍ରଥମ ଏକାଦଶୀ ଆସିଲା। ଛୁଆଟି ରୋଷେଇ ସାମଗ୍ରୀ ନେଇ ଜଙ୍ଗଲକୁ ଯାଇ ରୋଷେଇ କରି ଖାଇବାକୁ ବସି ଭଗବାନଙ୍କୁ ଡାକିଲା, ହେ ପ୍ରଭୁ, ପ୍ରଥମେ ତୁମେ ଖାଅ। ଡାକ ଶୁଣି ପ୍ରଭୁ ଶ୍ରୀରାମ ଆସିଲେ। ଛୁଆଟି ଦେଖି ଡରିଗଲା ଏବଂ ରାମକୁ କହିଲା, ଆରେ ତୁମେ କିଏ? ରାମ କହିଲେ, ମୁଁ ତ ପ୍ରଭୁ। ଛୁଆଟି ରାଗିକି ଆଶ୍ରମ ଯାଇ ଋଷିକୁ କହିଲା, ବାବାଜୀ, ତୁମେ ମୋତେ ମିଛ କହିଲ, ଭଗବାନ ଆସି ସବୁ ଖାଇଦେଲେ। ଋଷି କହିଲେ, ଆରେ ତୁ ପାଗଳ ହେଇଛୁ କି? ଯାହା ମନକୁ ଆସୁଛି ଗୋପୁଛୁ, ଯା ଯା ଭିତରେ ଶୋଇବ। ଦ୍ୱିତୀୟ ଏକାଦଶୀ ଆସିଲା। ଛୁଆଟି ଯାଇ ଜଙ୍ଗଲରେ ରୋଷେଇ କରି ଖାଇବାକୁ ବସିଲା, ପୁଣି ଭଗବାନଙ୍କୁ ଡାକିଲା। ଏଥର ରାମ ସୀତା ସହିତ ଆସିଲେ। ଛୁଆଟି ପଚାରିଲା, ଆରେ ଭାଇ, ଏହି ସ୍ତ୍ରୀ ଲୋକ କିଏ? ରାମ କହିଲେ, ମୋର ସ୍ତ୍ରୀ ସୀତା। ପୁଣି ଛୁଆଟି ରାଗିଯାଇ ଋଷିକୁ କହିଲା, ଆରେ ପୁଣି ଆସିଥିଲେ, ତୁମର ପ୍ରଭୁ ସବୁ ଖାଇଗଲେ, ଆଉ ଥରକେ ମୋତେ 10 କିଲୋ ଅଟା ଦେବେ। ଋଷି କହିଲେ, ତାର ଯେତେ ଇଚ୍ଛା ନେଇଯା। ତୃତୀୟ ଏକାଦଶୀ ଆସିଲା। ଛୁଆଟି ରୋଷେଇ କରି ଭଗବାନଙ୍କୁ ଡାକିଲା। ଏଥର ରାମ, ସୀତା ଓ ଲକ୍ଷ୍ମଣ ଆସିଲେ। ଛୁଆଟି ପଚାରିଲା, ଆରେ ଭାଇ, ପୁଣି ଏହି ଭାଇ କିଏ? ରାମ କହିଲେ, ମୋର ଛୋଟ ଭାଇ। ପୁଣି ଛୁଆଟି ଆଶ୍ରମକୁ ଚାଲିଗଲା। ଋଷିକୁ କହିଲା, ଏଥର ବି ସବୁ ଖାଇଗଲେ, ମୋତେ ଆଉ ଏକାଦଶୀରେ 20 କିଲୋ ଅଟା ଦେବ। ଋଷି କହିଲା, ତୋର ଯେତେ ଇଚ୍ଛା ନେଇଯା, ମିଛ କଥା କହନି। ଚତୁର୍ଥ ଏକାଦଶୀ ଆସିଲା। ଛୁଆଟି ଜଙ୍ଗଲକୁ ଯାଇ ଏଥର ରୋଷେଇ ନ କରି ଭଗବାନଙ୍କୁ ଡାକିଲା, ପ୍ରଭୁ, ପ୍ରଥମେ ଖାଆନ୍ତୁ। ରାମ, ସୀତା, ଲକ୍ଷ୍ମଣ ଓ ହନୁମାନ ସବୁ ଆସିଲେ। ଦେଖିଲେ ଛୁଆଟି କିଛି ରୋଷେଇ କରିନି। ରାମ ପଚାରିଲେ, ଛୁଆ, ରୋଷେଇ କାହିଁକି କରୁନି? ଛୁଆଟି କହିଲା, ସବୁଥର ମୁଁ ରୋଷେଇ କରୁଛି, ତୁମେମାନେ ଖାଉଛନ୍ତି, କିନ୍ତୁ ଆଜି ତୁମେ ରୋଷେଇ କର, ମୁଁ ଖାଇବି। ସମସ୍ତେ ରୋଷେଇ କରିବାକୁ ଲାଗିଲେ ଆଉ ରୋଷେଇ ସାରି ଖାଇବାକୁ ବସିଲେ। ରାମ କହିଲେ, ମୋ ପ୍ରଭୁ, ପ୍ରଥମେ ଆପଣ ଭୋଜନ କରନ୍ତୁ। ଭଗବାନ ମହାଦେବ ଓ ପାର୍ବତୀ ଦୁହେଁ ଆସିଲେ ଆଉ ଭୋଜନ କରିବା ଆରମ୍ଭ କରିଲେ। ପରେ ଛୁଆଟିକୁ ଗୋଟିଏ ମଞ୍ଜି ଖାଇବାକୁ ଦେଲେ। ଛୁଆଟି କହିଲା, ଆରେ ତୁମେ ସବୁ ଖାଇଲ, ମୁଁ ଏତିକି ଟିକେ ଖାଇବି, ସେଇଟା ବି ଖାଇ ଦିଅନ୍ତୁ। ରାମ କହିଲା, ଟିକିଏ ଖାଇଦେ। ଛୁଆଟି ଖାଇବା ପରେ ଛୁଆଟି ଖୁସିରେ ଉଜ୍ଜଳ ଆକାଶରେ ପ୍ରଭୁ ରାମକୁ ଦେଖି କହିଲା, ମୋର ଭୁଲ ହେଇଛି, ମୁଁ ନ ଜାଣିକି ବହୁତ କିଛି କରିଦେଇଛି।
प्रभु आपण माने टिके रुहंतु मु मोर गुरुजी को डाकी नहीं आसे छुआटी जाई ऋषि को कहिला बाबाजी सतरे प्रभु आसिछंती। बाबाजी कहिले पुनी मजा करुछु। छुआटी कहिला नहीं बाबाजी मु मजा करुनी आसी कि निजर आखिरे देख। ऋषि आसी भगवान को देखि चाहि रहिले एवं कहिले मो प्रभु मोर गुड़ धरिबाकू इच्छा अछि किंतु छुआ तर धरुछि तोरी पई आजी मु प्रभु दर्शन पाइछि। मने रखंतु गोटिए कथा मनरे भक्ति थिले आउ डाकरे मधुर थिले भगवान केतेबेले भी मिली पारंती। ଯେଉଁ ଘରେ ଅଶାନ୍ତି ଅଛି, ଯେଉଁ ମନରେ ଭୟ ଦୁଃଖ ଓ କ୍ଲେଶ ଅଛି, ଯେଉଁ ଜୀବନରେ କାମ ଅଟକି ଯାଇଛି, ଏହି ମନ୍ତ୍ରଟି ନିଶ୍ଚୟ ଶୁଣନ୍ତୁ, ଅବହେଳା କରନ୍ତୁ ନାହିଁ। ଶ୍ରୀକୃଷ୍ଣାୟ ମହାଦେବାୟ ନମଃ। मम विपदन्नाशय नाशय माता पितॄणां कष्टं समय समय मम कर्म सफलतां देहि देहि गृहे शान्तिं स्थापय स्थापय यत्पापं कृतं मया तत्क्षमस्व प्रभो धर्मपथे मन